ବା ବାରେ ଝିଅ, ଘରୁ କହିକି ଆସିଛି ମୁଁ ବାପା କୋଚିଂ କ୍ଲାସ୍ ଯାଉଛି। କିନ୍ତୁ ଝିଅ କ'ଣ କୋଚିଂ କ୍ଲାସ୍ରେ ପାଠ ପଢ଼ୁଛି ନା ବନ୍ଧୁଗଣ, ଗଳିରେ ପଶିକି ଏଠାରେ ପ୍ରେମିକ ସହ ଗଳିରେ ପାଠ ପଢ଼ୁଛି। କେଉଁ ଗଳି ତ ବନ୍ଧୁଗଣ ଜାଣିବା। ଯେଉଁମାନେ ଭିଡ଼ିଓଟାକୁ ଟିକିଏ ଲାଇକ୍ କରିନାହାନ୍ତି ନିହାତି ଫଟାଫଟ ଲାଇକ୍ କରନ୍ତୁ। ବନ୍ଧୁଗଣ ସେ ଝିଅକୁ ଦେଖନ୍ତୁ କି ପ୍ରେମିକ ସହ ଆସିଛି ଲୁଚି କରିକି ଘରୁ ଦେଖା କରିବା ପାଇଁ। ଏପଟେ ପ୍ରେମିକ କହୁଛି ମୋତେ ସବୁ ଦିଅ, କିନ୍ତୁ ପ୍ରେମିକା କହୁଛି ଏଠାରେ ମୁଁ ଦେଇପାରିବି ନାହିଁ। କିନ୍ତୁ ପ୍ରେମିକ କ'ଣ ଶୁଣୁଛି, ପ୍ରେମିକ ତ ଅରାଜି, ସବୁ କାମ ସାରିବ ତାପରେ ଯାଇକି ଯିବ। ଝିଅ କିନ୍ତୁ ବନ୍ଧୁଗଣ ଏଠାରେ ଦେବାକୁ ମନା କରୁଛି, କହୁଛି ଏଠାରେ ସମସ୍ତେ ଅଛନ୍ତି। ବନ୍ଧୁଗଣ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଏ ଝିଅକୁ ଆପଣ କ'ଣ କହିବେ? ଆଜିକାଲି ସୋସିଆଲ ମିଡ଼ିଆରେ ଘଟୁଥିବା ଘଟଣାକୁ ନେଇକି ଆପଣମାନେ ସମସ୍ତେ ଦେଖୁଛନ୍ତି। ଭିଡ଼ିଓଟାକୁ ବନ୍ଧୁଗଣ ଟିକେ ଲାଇକ୍ କରିବେ, ସେୟାର କରିବେ, ଯଦି ପାରିବେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ ତ ନିହାତି କରିଦେବେ।